ଦେଖନ୍ତୁ, ଗତକାଲି ଏକ କଣ୍ଟାବାଞ୍ଜି ହସ୍ପିଟାଲରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଜଣେ ରୋଗୀଙ୍କୁ ଅକ୍ସିଜେନ୍ ନ ମିଳିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରିବାର ଲୋକ ମଧ୍ୟରେ ବର୍ତ୍ତମାନ ବେସା ହୋଇଛନ୍ତି, ବର୍ତ୍ତମାନ ବି ଉତ୍ତେଜନା ପ୍ରକାଶ ପାଇଛି। କାରଣ ସେ ଜଣେ ଘରର ମୁଖ୍ୟ ଥିଲେ, ପ୍ରେମ ମେହେର, ଯିଏକି କଣ୍ଟାବାଞ୍ଜି ଆଶ୍ରମ ପଡ଼ାର ଥିଲେ। ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକ ବର୍ତ୍ତମାନ ଗୋଟିଏ ପ୍ରକାର ବେସାହାରା ହୋଇଛନ୍ତି। ଯେ ଡକ୍ଟରଙ୍କର ଯେଉଁ ଅବହେଳା ଯୋଗୁଁ ଜଣେ ରୋଗୀଙ୍କର ଜୀବନ ଯାଇଛି, ଇଏ ହେଉଛି ସେ କଣ୍ଟାବାଞ୍ଜିର କଥା କହୁଛୁ ଆମେ। ଗତକାଲି ଯେଉଁ ଘଟଣା ଘଟିଥିଲା ସେ ଘଟଣାକୁ ବର୍ତ୍ତମାନ ସାରା ବଲାଙ୍ଗୀର ଜିଲ୍ଲାରେ ଗୋଟେ ସ୍ତବ୍ଧ ହୋଇଯାଇଛି। କାରଣ ଜଣେ ଅକ୍ସିଜେନ୍ ନ ମିଳିବାରୁ ଜଣେ ରୋଗୀଙ୍କର ଜୀବନ ଯାଇଛି, ଅମୂଲ୍ୟ ଜୀବନ ଯାଇଛି। ତେବେ ପରିବାର ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ଆମେ ଥିଲୁ,